ଗୁରୁ ଦିବସରେ ଦେଖିବାକୁ ମିଳିଥିଲା ଏକ ଭିନ୍ନ ଦୃଶ୍ୟ। ଭଦ୍ରକ ଜିଲ୍ଲାରୁ ଦେଖିବାକୁ ମିଳିଛି ଏଭଳି ଏକ ନିଆରା ପରିବେଶ, ଯାହା ଆପଣ ଦେଖିଲେ ଜାଣିପାରିବେ ଯେ ପ୍ରକୃତରେ ମା ବାପାଙ୍କୁ ପ୍ରଥମ ଗୁରୁ ରୂପେ କାହିଁକି ଗଣନା କରାଯାଏ। କାହିଁକି ମଣିଷ ପ୍ରଥମେ ଯାହାଠୁ ଜନ୍ମ ନିଏ ତାକୁ ଗୁରୁ ବୋଲି ମାନିଥାଏ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ରାଣୀତାଲ ସ୍ଥିତ ବିରଜା ପୌଢ଼ ଭବନ। ଏଠାରେ 12ରୁ ଅଧିକ ଅନ୍ତେବାସୀ ଅଛନ୍ତି। ଅନେକ କାରଣରୁ ନିଜ ଲୋକଙ୍କ ଦ୍ୱାରା ନିଷ୍ପେଷିତ ହେବା ପରେ ଶେଷ ଠିକଣା ପାଲଟିଛି ଏହି ପୌଢ଼ ନିବାସ ବା ଜରାଶ୍ରମ। ହାତ ଗଣତି କେଇଜଣ କର୍ମଚାରୀ ଓ ସେବକଙ୍କୁ ଛାଡ଼ିଦେଲେ ଆଉ କାହାରି ପାଦ ପଡ଼େ ନାହିଁ ଏଠି। କିନ୍ତୁ ଗତକାଲି ଗୁରୁଦିବସ ଉପଲକ୍ଷେ ଏଠି ଆନନ୍ଦ ଓ ଉଲ୍ଲାସର ମାହୋଲ ଦେଖିବାକୁ ମିଳିଥିଲା, କାରଣ ଜଣେ ଯାତ୍ରା ଜଗତର ନାୟକ ହୃଷିକେଶ ମିଶ୍ର ଆସିଛନ୍ତି। ସମସ୍ତ ଅନ୍ତେବାସୀଙ୍କୁ ଚନ୍ଦନ ଲଗାଇ ବନ୍ଦାପନା କରିବା ପରେ ନୂଆ ବସ୍ତ୍ର ଓ ଫଳ ପ୍ରଦାନ କରିଥିଲେ। ହୃଷିକେଶଙ୍କ କହିବା କଥା ଯେ ମା ଓ ବାପା ହେଉଛନ୍ତି ପ୍ରଥମ ଗୁରୁ, ସେଥିପାଇଁ ଗୁରୁଦିବସଟି ଏଠାରେ କାଟିଥିଲେ। ମୁଁ ପ୍ରତିବର୍ଷ ଗୁରୁଦିବସ ପାଳନ କରେ, କିନ୍ତୁ ଏଭଳି ଗୋଟେ ଏମିତି ଗୋଟେ ଯେମିତି ଲାଗୁଛି ମୁଁ ସ୍ୱର୍ଗପୁରକୁ ଆସିଯାଇଛି, ଯେମିତି ସବୁ ଦେବତା ବି ପାଖରେ ଅଛନ୍ତି, ଦେବଦେବତା ପାଖରେ ଅଛନ୍ତି। ତେଣୁ ଆଜି ଗୋଟେ ନିଆରା ମୋତେ ଗୋଟେ ଲାଗୁଛି, ଯେମିତି ମୋର ଗୋଟେ ଆଜି ଗୋଟେ ଆଜି ଦିନଟା ମୋ ପାଇଁ ଗୋଟେ ଐତିହାସିକ ରହିବ। ମୁଁ ପ୍ରତିବର୍ଷ ଗୁରୁମାନଙ୍କୁ ଯାହା ହଉ ଫୋନ୍ ମାଧ୍ୟମରେ ଫୋନ୍ କରେ ଏବଂ ଯେଉଁମାନେ ପାଖରେ ଗୁରୁ ଥିବେ ପୂଜା କରେ, କିନ୍ତୁ ଆଜି ମୁଁ ଏମିତି ଗୁରୁମାନଙ୍କୁ ପାଇଛି, ଗୁରୁ ମାଆମାନଙ୍କୁ ପାଇଛି, ମୋ ଜୀବନର ଆଜି ଦିନଟା ହୁଏତ ମୋ ପାଇଁ ଗୋଟେ ଇତିହାସ ରହିବ। ମୁଁ ଆଜି ବହୁତ ଖୁସି, ମାନେ ଇମୋସନାଲ ମୋର ହେଇଗଲାଣି, ମୋତେ ବହୁତ ଖୁସି ଆଜି। ତେବେ ଅନ୍ତେବାସୀଙ୍କୁ ପୂଜା କରିବା ବେଳେ କେତେକ ଅନ୍ତେବାସୀଙ୍କର ଆଖିରେ ଲୁହ ଆସିଯାଇଥିଲା, କିଏ ମୁହଁରେ ଲୁଗା ଦେଇ କାନ୍ଦୁଥିଲେ ତ ଆଉ କିଏ କ୍ୟାମେରାରୁ ମୁହଁ ଲୁଚାଇ ଆଖିର ଲୁହକୁ ଦେଖାଉନଥିଲେ। ତେବେ ଅନ୍ତେବାସୀଙ୍କର କହିବା କଥା ଯେ ସେମାନେ ଗୁରୁଦିବସରେ ଏତେ ଖୁସି ହେବେ କେବେ ଭାବିନଥିଲେ। ଜରାଶ୍ରମର ଅନ୍ତେବାସୀଙ୍କ ମଧ୍ୟରୁ କିଏ ପିଲାବେଳର ଗୁରୁଦିବସକୁ ମନେ ପକାଉଛି ତ କିଏ ଏମିତି ଭବ୍ୟର୍ଥନାକୁ ଦେଖି ନିଜ ଘର କଥା, ତ କିଏ ନିଜ ସନ୍ତାନଙ୍କ କଥା ମନେ ପକାଉଛି। ତେବେ ପୌଢ଼ାଶ୍ରମରେ ଆଜିର ଗୁରୁଦିବସକୁ ନେଇ ବେଶ୍ ଖୁସି ଅଛନ୍ତି ସମସ୍ତେ। ପୌଢ଼ ନିବାସର ସଦସ୍ୟଙ୍କ କହିବା କଥା ଯେ ଆଜି ଟିକେ ନିଆରା ଲାଗୁଛି, କିନ୍ତୁ ସମସ୍ତ ଅନ୍ତେବାସୀ କେମିତି ଖୁସିରେ ରହିବେ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ ନିଜର ନହେଲେ ମଧ୍ୟ ଅବହେଳିତ ମା ଓ ବାପାମାନଙ୍କୁ ଏମିତି ନିଆରା ଭାବନାରେ ସମ୍ମାନିତ ହେବାର ଉଦାହରଣ ଦେଖିବାକୁ ମିଳିଛି। ବହୁତ ଭଲ ଲାଗୁଛି, ଏଭଳିଆ ଲୋକ ସୋସାରେ ନାହାନ୍ତି, ତାଙ୍କୁ ବାବା ଭଗବାନଙ୍କ ଦୟାରୁ ଆଶୀର୍ବାଦ ଥାଉ। ଏଭଳିଆ ଲୋକ ମୁଁ ଦୁନିଆରେ ଦେଖିନି, ମୋ ଝିଅ ପୁଅଙ୍କୁ ସୁଦ୍ଧା ମୁଁ ବିଶ୍ୱାସ କରିନି। ଏଭଳିଆ ଲୋକ ମୋତେ ଆଜି ଏତେ ଖୁସି ଲାଗିଲା ଯେ ମୁଁ ଚିନ୍ତା ବି କରିପାରୁନି, ଏତେ ସ୍ନେହ ମମତା ଦେଇଛନ୍ତି ସିଏ, ତାଙ୍କୁ ଭଗବାନ କୋଟି କୋଟି ନମସ୍କାର। ବହୁତ ଖୁସିରେ ରଖନ୍ତୁ, ତାଙ୍କୁ ବହୁତ ଭଲରେ ରଖନ୍ତୁ। ଭଦ୍ରକରୁ ବିଜୟ କୁମାର କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।